କୋଭିଡ୍ ଭିତରେ ହୋଲି ଆମେ ଆକ୍ଚୁଆଲି ଖେଳୁନୁ, କିନ୍ତୁ ନିହାତି ଯେତିକି ପିଲା ଆମର କ୍ୱାର୍ଟର୍ ଭିତରେ ଥିଲେ ଗତକାଲି, ସେମାନେ ଇଏ ଗୋଟେ ପର୍ବ, ଆମର ଆମ ସଂସ୍କୃତିର ପର୍ବ, ତେଣୁ ମିନିମମ୍ ଯେତିକି ଅଛନ୍ତି ତାରି ଭିତରେ ହିଁ ହୋଲି ପର୍ବକୁ ଜଷ୍ଟ ମନେଇଛୁ ଆମେ ସମସ୍ତେ, ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏ ହୋଲିରେ ଦୋଳ ଉତ୍ସବରେ ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ରହୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ କୋଭିଡ୍ ମୁକ୍ତ ହୋଇକରି ଖୁବ୍ ଶୀଘ୍ର ଆମ ରାଜ୍ୟ ଏବଂ ଆମ ଦେଶ ରହୁ। ପୁରା ଗଲେ ତତେ ମିଳିଗଲା ବିଜୁ, ଏତେ ବଡ଼ ଛୁଆଟା ଏଡ଼ି ବଡ଼ ପିଚିକାଟା ଧରିକି।